ଜୋରରେ ବର୍ଷା ହେଉଥାଏ। ସେହି ବର୍ଷାରେ ଭିଜି ଭିଜି ସୁନୀଲ ବସ୍ତା ବହୁଥିଲା। ଆରେ ତୋ ଦେହରେ ଶକ୍ତି ନାହିଁ କି? ବାକି ଲୋକମାନେ 50 କିଲୋ ବସ୍ତା ନେଇ ଯାଉଛନ୍ତି, ଆଉ ତୁ କଇଁଛ ପରି ଚାଲୁଛୁ। ପୁଅ, ଆଜି ତୋର ମଜୁରୀ କାଟିବି। ପଇସା କାଟିବା କଥା ଶୁଣି ସୁନୀଲ ତା ମାଲିକ ଆଗରେ ଲୁହ ଭରା ଆଖିରେ କହିଲା, ନାଇଁ ନାଇଁ ମାଲିକ, ମୋ ମଜୁରୀ କାଟନ୍ତୁ ନାହିଁ, ମୁଁ ଶୀଘ୍ର ଶୀଘ୍ର କାମ କରୁଛି। କିଛି ସମୟ ପରେ ମାଲିକ ସୁନୀଲକୁ 150 ଟଙ୍କା ଦେଲା। ସୁନୀଲ କହିଲା, ମାଲିକ, ଆପଣ ତ 200 ଟଙ୍କା ଦିଅନ୍ତି। ଆସିଲା ବେଶୀ ହିସାବ କିତାବ କରିବାକୁ। କାମରେ ଏତେ ଢିଲା କରୁଛୁ, ଆଉ ପୁଣି ତୋତେ 200 ଟଙ୍କା ଦରକାର। ଯଦି ଆସିବାର ଅଛି ଆସିବୁ, ନହେଲେ କାଲିଠାରୁ ଆଉ ଆସିବୁନି। ସୁନୀଲ କହିଲା, ନା ନା ସେଠ, ଆପଣ ଯାହା ଦେଇଛନ୍ତି ଠିକ ଦେଇଛନ୍ତି। ଆସିଗଲୁ ନା ଲାଇନକୁ, ଚାଲିଯା। କଣ ମସ୍ତ ମୌସମ ହୋଇଛି, ଆଜି ଘରକୁ ଯାଇ ପକୁଡି ବନେଇବାକୁ କହିବି। ଏପରି କହି ମାଲିକ ତା ଗାଡିରେ ବସି ଘରକୁ ଚାଲିଗଲା। ବାକି ମଜୁରିଆ ମାନେ ମଧ୍ୟ ନିଜ ନିଜ ଘରକୁ ଚାଲିଗଲେ। ତେବେ ସୁନୀଲ ଥରି ଥରି ପ୍ରକାଶ ପାଖକୁ ଆସିଲା। ପ୍ରକାଶ ଭାଇ, ମତେ ତୁମ ଛତା ତଳକୁ ନେଇଯାଅ, ଆଗରେ ମୋ ଘରେ ଛାଡିଦେବ, ବହୁତ ଥଣ୍ଡା ଲାଗୁଛି। ପ୍ରକାଶ କହିଲା, ଆରେ ବାବା ନାଇଁ ନାଇଁ, ତୋ ଘର ଗଙ୍ଗା ନଦୀ କୂଳରେ, ଆଉ ପୁଣି ଗଙ୍ଗା ନଦୀର ପାଣି ଉପରକୁ ଉଠିଲାଣି, ସେଠାରେ କେବେ ବି ବନ୍ୟା ଆସି ଯାଇପାରେ, ତୁ ନିଜେ ଚାଲିଯା ଭାଇ। ଏତିକି କହି ପ୍ରକାଶ ଚାଲିଗଲା। ବର୍ଷାରେ ଭିଜି ଭିଜି ସୁନୀଲ ଘରକୁ ଆସିଲା, ଯେଉଁଠି ତାର ମା, ଭଉଣୀ ଓ ସ୍ତ୍ରୀ 3 ଜଣ ଝୁପୁଡି ଘରୁ ପାଣି କାଢୁଥିଲେ। କମଳା କହୁଥାଏ, ଚାନ୍ଦିନୀ ଝିଅ, ଦେଖ ସେଇଠି ପାଣି ଗଳୁଛି, ବାଲ୍ଟି ରଖିଦେ। ଚାନ୍ଦିନୀ କହିଲା, ମା, ଆଉ ବାଲ୍ଟି ନାହିଁ, ଘରର ସବୁଆଡେ ବାଲ୍ଟି ରଖାଯାଇଛି। କମଳା କହିଲା, ଜଣା ନାହିଁ ଆଜି ଇନ୍ଦ୍ର ଦେବତା ସକାଳରୁ ବର୍ଷୁଛନ୍ତି। ଜେଜେମା, ବାପା ଆସିଗଲେ। ତେବେ ସୁନୀଲ ଘର ସାରା ପାଣି ଦେଖି ଚିନ୍ତାରେ ପଡିଗଲା, ଆଉ କହିଲା, ମା, ଆଜି ଘରେ ତ ଆହୁରି ପାଣି ଭରିଗଲାଣି। ଗୌରୀ, ମତେ ବି ଗୋଟିଏ ବାଲ୍ଟି ଦିଅ। ଗୌରୀ କହିଲା, ଆପଣ ଦିନ ସାରା କାମ କରି ଆସିଛନ୍ତି, ଆପଣ ଆରାମ କରନ୍ତୁ, ଆମେ ଏସବୁ କରି ନଉଛୁ। ପାଣି ଶୁଖିଲେ ସମସ୍ତଙ୍କ ପାଇଁ ରୋଷେଇ ହେବ। କିନ୍ତୁ ସୁନୀଲ ବାଲ୍ଟି ଉଠେଇ ପାଣି ଫିଙ୍ଗିଲା। ରାମପୁର ଗାଁର ଅଧିକ ଲୋକ କେବେଠାରୁ ପକ୍କା ଘର ବନେଇ ସାରିଥିଲେ, କିନ୍ତୁ ସୁନୀଲ ଗଙ୍ଗା ନଦୀ କୂଳରେ ଏକ ଝୁପୁଡି ଘରେ ତା ପରିବାର ସହ ରହୁଥିଲା। ଶୀତ ଓ ଖରା ଦିନରେ ନଦୀର ଜଳସ୍ତର କମ ରହୁଥିଲା, କିନ୍ତୁ ବର୍ଷା ଦିନରେ ବନ୍ୟାର ପରିସ୍ଥିତି ହୁଏ। ବହୁ ସମୟ ବର୍ଷା ପରେ କମ ହେଲା। କମଳା କହିଲା, ବୋହୂ, ଯାଇକି ଦେଖ ରୋଷେଇ ପାଇଁ କିଛି ଅଛି ନା ବର୍ଷାରେ ଭିଜିଗଲା। ଗୌରୀ କହିଲା, ନାଇଁ ମା, ମୁଁ ରାସନ ଉପରେ ରଖିଦେଇଥିଲି। ଆଚ୍ଛା, ମୁଁ ରୋଷେଇ କରେ, ସମସ୍ତଙ୍କୁ ଭୋକ ଲାଗୁଥିବ। ପୁରା ପରିବାର ସାଥିରେ ବସି ରୋଖାଶୋଖା ଖାଇଲେ। ତେବେ ଘର ଉପରୁ ଧୂଳି ମାଟି ସମସ୍ତଙ୍କ ଥାଳିରେ ପଡିଲା, ଯାହା ଦେଖି 2 ଛୁଆ କାନ୍ଦିବାକୁ ଲାଗିଲେ। ମା, ଆମ ଥାଳିରେ ମାଟି ପଡିଲା, ଆମେ ଏବେ କଣ ଖାଇବୁ? ମା, ଆଉ ଗୋଟେ ରୋଟି ଦିଅ ନା। ଗୌରୀ କହିଲା, ପିଲାମାନେ, ଆହୁରି ରୋଟି ନାହିଁ, ମୁଁ ମାଟି ପୋଛି ଦଉଛି, ପୁଣି ଖାଇବ। ପୁରା ପରିବାର ଦୁଃଖରେ ମନ ମାରି ସେହି ମାଟି ଲାଗିଥିବା ରୋଟି ଖାଇଲେ। ଯେଉଁଠି ଧନୀ ଲୋକମାନେ ତାଙ୍କ ପକ୍କା ଘରେ ଭଲ ଭଲ ଖାଇବା ଖାଉଥାନ୍ତି, ଆଉ ବର୍ଷା ଦିନର ଖୁସି ମନାଉଥାନ୍ତି। ଏହିପରି ସମୟ ବିତିଲା। ଆଉ ଏବେ ଲଗାତାର ବର୍ଷା ପାଣି ଯୋଗୁଁ ଘରର କାନ୍ଥ ଫାଟି ଯାଇଥିଲା। ଚାନ୍ଦିନୀ କହିଲା, ଭାଇ, ଆମ ଘର ବି ଏବେ ପକ୍କା କରିନେବା ଦରକାର। ଦେଖୁନ କେତେ ଜୋରରେ ପାଣି ଗଳୁଛି। ସୁନୀଲ କହିଲା, କେଉଁଠୁ ଟଙ୍କା ଆଣିବି? ଆରେ ମୁଁ ଧନୀ ନା ତୋ ଭାଇର ସେତିକି ରୋଜଗାର ଯେ ପକ୍କା ଘର ବନେଇ ନେବ? କମଳା କହିଲା, କିଛି ନୁହଁ ସୁନୀଲ ପୁଅ, ଏଇ 2-4 ମାସର ବର୍ଷା ହେବ, ଏପରି ସମୟ କଟିଯିବ। ଏପରି କହି ଗରିବ ପରିବାର ସମସ୍ତଙ୍କୁ ସାହସ ଦେଉଥିଲେ, କିନ୍ତୁ ପ୍ରତିଦିନ ସେମାନଙ୍କୁ ବର୍ଷାର ଦୁଃଖ ସହିବାକୁ ପଡୁଥିଲା, ଯେଉଁଠି ସେମାନେ ପାଣି ଯୋଗୁଁ ଶାନ୍ତିରେ ଶୋଇ ବି ପାରୁନଥିଲେ। ଗୋଟିଏ ଦିନ ଗୌରୀ ନଦୀକୁ ପାଣି ପାଇଁ ଗଲା। ତେବେ ନଦୀର ଜଳସ୍ତର ଅଧିକ ଦେଖି ସେ ଡରିଗଲା। ହେ ଭଗବାନ, ନଦୀର ପାଣି ତ ଅଧିକ ହୋଇଗଲାଣି, ବର୍ତ୍ତମାନ ଆମେ କୁଆଡେ ଯିବୁ? ଏପରି ଭାବି ପୁରା ପରିବାର ଚିନ୍ତାରେ ପଡିଗଲେ। ଆଉ ରାତିରେ ସମସ୍ତେ କଥାବାର୍ତ୍ତା କଲେ। ଗୌରୀ କହିଲା, ଆପଣ କୌଣସି ପ୍ରକାରେ ଆପଣଙ୍କ ମାଲିକ ଠାରୁ ଟଙ୍କା ମାଗିକି ଆଣନ୍ତୁ, ଘର ପକ୍କା ନହେଲେ ଆମେ ଭାରି ଅସୁବିଧା ପାଇବା। ସୁନୀଲ କହିଲା, ଠିକ ଅଛି ଗୌରୀ, ମୁଁ କାଲି ମାଲିକକୁ ଟଙ୍କା ମାଗି ଦେଖିବି। ଆଗ ଦିନ ସୁନୀଲ ତା ମାଲିକ ପାଖକୁ ଆସି ଟଙ୍କା ମାଗିଲା। ସେଠ, ମତେ କିଛି ଟଙ୍କା ଦରକାର, ମୋ ଘର ପୁରା କଚା ହୋଇଯାଇଛି, ତାକୁ ପକ୍କା କରିବାକୁ ପଡିବ, ନହେଲେ ମୋ ପରିବାର ବହୁତ ଅସୁବିଧାରେ ପଡିବ। ମାଲିକ କହିଲା, ଆରେ ଏଥିରେ ମୁଁ କଣ କରିବି ଭାଇ, ମୋ ପାଖରେ କଣ ଟଙ୍କାର ଗଛ ଅଛି, ମୁଁ ସାହାଯ୍ୟ କରିପାରିବିନି। ଏଇ ପରିସ୍ଥିତିରେ ସୁନୀଲର ମାଲିକ ମଧ୍ୟ ତାକୁ ସାହାଯ୍ୟ କଲା ନାହିଁ।
ନିରାଶ ହୋଇ ସୁନୀଲ ଘର ଆଡକୁ ଆସୁଥିଲା। ତେବେ ରାସ୍ତାରେ ତାକୁ ବନ୍ୟା ହେବାର ଖବର ମିଳିଲା। ପୁଣି ସୁନୀଲ ଶୀଘ୍ର ତାଙ୍କ ଘର ଆଡକୁ ଗଲା, ଯେଉଁଠି ଘରର ଗୋଟିଏ କାନ୍ଥ ନଦୀର ଲହରରେ ଭାଙ୍ଗି ଯାଇଥିଲା ଆଉ ଘରକୁ ପାଣି ପଶି ଆସିଥିଲା। ସୁନୀଲ କହିଲା, ମା, ଗୌରୀ, ଚାନ୍ଦିନୀ, ଶୀଘ୍ର ଶୀଘ୍ର ସାମାନ ବାନ୍ଧ। କମଳା କହିଲା, କିନ୍ତୁ କଣ ହେଲା ପୁଅ, ତୁ ଏତେ ଭୟ କାହିଁକି କରୁଛୁ? ସୁନୀଲ କହିଲା, ମା, ଏବେ ଟିଭିରେ ଖବର ଶୁଣିଲି କି ଗଙ୍ଗା ନଦୀରେ ବନ୍ୟା ହୋଇଛି ଆଉ ବନ୍ୟା ପାଣି କେତେବେଳେ ବି ଆମ ପାଖରେ ପହଞ୍ଚି ପାରେ। ମା, ଶୀଘ୍ର ସାମାନ ବାନ୍ଧ। ପୁରା ପରିବାର ସାମାନ ଏକାଠି କରୁଥିଲେ। ନଦୀର ପାଣି ଅଧିକ ହୋଇଗଲା। ଖଟରେ ଶୋଇଥିବା ସୋମନାଥ ଉପରେ ଗୋଟିଏ କାନ୍ଥ ପଡ଼ିଲା। ଆରେ ମୋତେ ବଞ୍ଚାଅ, ବଞ୍ଚାଅ! ଚିତ୍କାର କରି କରି ଶେଷରେ ସୋମନାଥ ସେହି ବନ୍ୟାରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଆଉ ପୁରା ପରିବାର ବନ୍ୟାରେ ଭାସିଲେ। ଆଖି ଆଗରେ ନିଜ ସ୍ୱାମୀଙ୍କୁ ହରାଇବା ଦେଖି କମଳାର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ପୁଣି ସମସ୍ତ ପରିବାର ସେହି କଚା ଘରୁ ଯେପରି ବାହାରିଛନ୍ତି, ଘରଟି ବନ୍ୟାରେ ଭାସିଗଲା। ଲଗାତାର ବର୍ଷା ଓ ବନ୍ୟାର ତୋଫାନରେ କାହାରି ଦେହରେ ଶକ୍ତି ନଥିଲା। କମଳା କହୁଥାଏ, ବହୁ, ଆମେ କେହି ବଞ୍ଚିବା ନାହିଁ। ଆମେ ସମସ୍ତେ ଗଙ୍ଗା ମାତାଙ୍କ ପାଖକୁ ଚାଲିଯିବା। ଗୌରୀ କହୁଥାଏ, ମା, ସାହସ ରଖନ୍ତୁ, ଆମେ ବଞ୍ଚିଯିବା। କିଛି ସମୟରେ ଗୋଟିଏ ହେଲିକପ୍ଟର ତାଙ୍କ ଆଡ଼କୁ ଆସିଲା। ପୁଣି ଗରିବ ପରିବାରକୁ ଉଦ୍ଧାର କଲା। ଯେଉଁଠି ସେମାନେ ପହଞ୍ଚି ଦେଖିଲେ ତାଙ୍କ ପରି ବହୁତ ଗରିବ ଲୋକ ଦୁଃଖରେ ଦିନ କାଟୁଥିଲେ। ଦେଖନ୍ତୁ, ଆପଣମାନେ ଖାଇ ପିଇକି ଆରାମ କରନ୍ତୁ, ଆଉ କୌଣସି କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ। ସରକାରଙ୍କ ଯୋଜନା ତରଫରୁ ଆମେ ଆପଣଙ୍କୁ କାମ ଦେବୁ, ଯାହା ଫଳରେ ଆପଣ ନିଜ ଘର ବନେଇ ପାରିବେ। ବର୍ତ୍ତମାନ ସୁନୀଲ ସହ ତାର ସ୍ତ୍ରୀ ଓ ଭଉଣୀ ମଧ୍ୟ କାମ କଲେ। ପୁଣି କିଛି ଦିନରେ ସେମାନେ ଏକ ପକ୍କା ଘର ବନେଇ ନେଲେ ଆଉ ହସ ଖୁସିରେ ରହିଲେ।